ଆଗକୁ ରଥଯାତ୍ରା ଯାତ୍ରୀ ଯେମିତି କୌଣସି ପ୍ରକାର ଠକେଇର ଶିକାର ନ ହେବେ ସେଥିପାଇଁ ପ୍ରଶାସନ ପ୍ରସ୍ତୁତି କରୁଛି। ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଯାନବାହନ ଯାଞ୍ଚ କଡ଼ାକଡ଼ି ହୋଇଛି। ଗତ ଦୁଇ ଦିନ ମଧ୍ୟରେ ତିନୋଟି ବସ୍ ନାଁରେ 94,000 ଟଙ୍କାର ଚାଲାଣ କଟା ସରିଲାଣି। ବିନା ପରମିଟ୍ରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଡ୍ରାଇଭିଂ କରିବା, ଯାତ୍ରୀଙ୍କୁ ଟିକେଟ୍ ନ ଦେବା ଭଳି ବିଭିନ୍ନ ଅଭିଯୋଗରେ ମୋଟା ଅଙ୍କର ଜରିମାନା ଲାଗିଛି। ଅନ୍ୟପକ୍ଷରେ ଗୁରୁବାର ଦିନ ଦୁଇଟି ବସ୍ ମଧ୍ୟ ଏକାଧିକ ନିୟମ ଉଲ୍ଲଂଘନ କରି ଦଣ୍ଡ ଗଣିଛନ୍ତି। ଗୋଟିଏ ବସ୍ ନାଁରେ 22,000 ଟଙ୍କାର ଚାଲାଣ କଟାଯାଇଥିବା ବେଳେ ଅନ୍ୟ ବସ୍ ନାଁରେ 32,000 ଟଙ୍କାର ଚାଲାଣ କଟିଛି। ଏହି ଦୁଇଟି ବସ୍ର କଣ୍ଡକ୍ଟର ଯାତ୍ରୀଙ୍କୁ ଟିକେଟ୍ ନ ଦେବା ସହ ବିନା ପରମିଟ୍ରେ ଗାଡ଼ି ଚଲାଉଥିଲେ। ଏହି ଦୁଇ ଗାଡ଼ିକୁ ଜବତ କରି ତାଳବଣିଆ ଥାନାରେ ଜବତ ରଖାଯାଇଛି। ଆଗକୁ ଯାଞ୍ଚ ଆହୁରି କଡ଼ାକଡ଼ି କରାଯିବ ବୋଲି ଆର୍ଟିଓ ସୂଚନା ଦେଇଛନ୍ତି। ବୁଧବାର ଏକ ବସ୍ ବିନା ରୁଟ୍ ପରମିଟ୍ରେ କୋଲକାତା ଯାଉଥିବା ଆର୍ଟିଓ ରବିନ ପଟ୍ଟନାୟକ ସୂଚନା ପାଇଥିଲେ। ମାଳତୀ ପାଟପୁରଠାରେ ଉକ୍ତ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବାରୁ ସମ୍ପୃକ୍ତ ଗାଡ଼ି ଏକାଧିକ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଗାଡ଼ି ନାଁରେ 40,500 ଟଙ୍କାର ଚାଲାଣ କଟାଯାଇଛି।